ଏଇଟା ଆମର କଲିକତାର ମିସ୍ତ୍ରୀ ସବୁ କରୁଛନ୍ତି, କାରିଗର ସବୁ କରୁଛନ୍ତି ଆସିକି। ଆମେ ଏଇଟା ଅଯୋଧ୍ୟାର ଯେଉଁ ରାମ ମନ୍ଦିର, ସେ ରାମ ମନ୍ଦିରକୁ କପି କରିଛୁ। ଏଠି ମାସେ ପାଖାପାଖି ମାସରୁ ଅଧିକ 50 ଜଣ କାରିଗର ଲାଗିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶହୀଦନଗର ଦୁର୍ଗା ପୂଜା ସମିତି ତା'ର ନୂତନତ୍ୱ ଜାହିର କରିଛି। ଆଉ ଆପଣଙ୍କ ୱେବ୍ ଚ୍ୟାନେଲ ମାଧ୍ୟମରେ ଆମେ ବି ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଥରେ ସମୟ ପାଇଲେ ଆମ ଦୁର୍ଗା ପୂଜା ସମିତିକି ବୁଲିବାକୁ ଆସନ୍ତୁ। ଆମେ ଦର୍ଶକକୁ ଦେଖିବା ପାଇଁ, ଗୋଟେ ଦର୍ଶକ ଆସି କେମିତି ମାଆଙ୍କୁ ଦର୍ଶନ କରିବ, କିପରି ଭାବରେ ଭଲରେ ଦର୍ଶନ କରି ଫେରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ, କିମ୍ବା ସିନିୟର ସିଟିଜେନ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିଛୁ। 100ଟି ଭଲେଣ୍ଟିୟର ରଖିଛୁ, 50ଟି ସିକ୍ୟୁରିଟି ଗାର୍ଡ ରଖିଛୁ, 50ଟି ଲେଡ଼ିଜ୍ ଭଲେଣ୍ଟିୟର ରଖିଛୁ। ସମସ୍ତ ପ୍ରକାର CCTV ପଡ଼ିଆର ଚତୁର୍ଦ୍ଦିଗରେ CCTV କ୍ୟାମେରା ଲାଗିଛି, ଏବଂ ଆମର ଯେଉଁ ପୋଲିସ ବନ୍ଧୁମାନେ ଅଛନ୍ତି ସେମାନେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରୁଛନ୍ତି। ସିଏ ବି ଆର୍ମ ଫୋର୍ସ ଯୋଗାଇ ଦେଉଛନ୍ତି, ଯେହେତୁ ମାଆଙ୍କର ରୂପା ମେଢ଼ ଆଉ ସୁନା ମୁକୁଟ ହେଇଛି, ଏଥିପାଇଁ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛି ଯେ ଜଗିବା ପାଇଁ। ଏବଂ ସମସ୍ତ ଭଲେଣ୍ଟିୟର୍ସ ବନ୍ଧୁମାନେ, ଆମର ମହିଳା ଯେଉଁ ମେମ୍ବର ଅଛନ୍ତି, ସିଏ ବି ସମସ୍ତେ ଲାଗିଛନ୍ତି। ଆଉ ମୁଖ୍ୟ ଜିନିଷ, ଶହୀଦନଗର ଦୁର୍ଗା ପୂଜା ସମିତି କେମିତି ମାଆର ପୂଜାଟା ଭଲ ହେବ, ଯେଉଁ ରୀତିନୀତି ପ୍ରଥା ଅନୁଯାୟୀ କେମିତି ମାଆ ପୂଜାର ପୂଜା ଭଲ ହେବ, ସେଥିପାଇଁ ବେଶୀ ଧ୍ୟାନ ଦିଏ। ଆମେ କାହାକୁ କମ୍ପିଟିସନକୁ ଯାଉନାହିଁ। ବହୁତ ମିଡ଼ିଆ ବନ୍ଧୁମାନେ କହୁଛନ୍ତି ଆମେ କମ୍ପିଟିସନକୁ ଲଉ, ଆମକୁ କିଏ ଦେଖି କମ୍ପିଟିସନ କରେ, ଆମର ଯାଏସ ନାହିଁ। ଆମେ କମ୍ପିଟିସନ କାହା ସହିତ କରୁନାହିଁ। ଆମର ମାଆ କେମିତି ପୂଜା ଠିକ୍ସେ ହେବ, ଦର୍ଶକ କେମିତି ଠିକ୍ସେ ଦେଖିବ, ଭକ୍ତ କେମିତି ଠିକ୍ ଦେଖିବେ, ସେହି ଚିନ୍ତାଧାରା ଆମେ କରିଛୁ। ଏ ବର୍ଷ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନରେ ଫ୍ରି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ପାଖାପାଖି 2000 ଲୋକ ପହରଦିନ ଫ୍ରି ପ୍ରସାଦ ପାଇବେ। ଏବଂ ସବୁଦିନ ଆମର, ଆପଣ ଜାଣିଛନ୍ତି, ଶହୀଦନଗର ଦୁର୍ଗାପୂଜା ସମିତି, ଦୁର୍ଗାପୂଜା ସମିତିରେ କେବଳ ଭଜନ ସମାରୋହ କରେ, ଯେ ଓଡ଼ିଶାର ନାମିଦାମୀ ଆର୍ଟିଷ୍ଟ ଯେଉଁ ସୁନାମଧନ କଳାକାରମାନଙ୍କୁ ନେଇ ଆମର ଭଜନ ପଞ୍ଚମୀଠୁ ଦଶମୀ ପର୍ଯ୍ୟନ୍ତ ଭଜନ ସମାରୋହ ହେବ। ଏବଂ ଆମେ ସମସ୍ତଙ୍କ ପାଇଁ ଦର୍ଶନ କରିବାର ବ୍ୟବସ୍ଥା କରିଛୁ। ଏବେ ବି କରୋନା ଯାଇନାହିଁ, ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛୁ ଯେ ଏବେ ବି କରୋନା ପ୍ରତି ଟିକେ ସତର୍କ ଦୃଷ୍ଟି ରଖନ୍ତୁ, ଆଉ ସମୟ ପାଇଲେ ଟିକେ ଶହୀଦନଗର ଦୁର୍ଗା ପୂଜା ସମିତିର ମାଆ ଦୁର୍ଗାଙ୍କୁ ବୁଲିବାକୁ ଆସନ୍ତୁ। ପ୍ରସାଦର ଅନ୍ନ, ଡାଲମା, ଖଟା, କ୍ଷୀରି, ଖେଚୁଡ଼ି ଟିକେ ମିକ୍ସ ତରକାରୀ, ଏଇଭଳିଆ ଆମେ ଫ୍ରିରେ ସବୁ ଭକ୍ତଙ୍କୁ ଆମେ ଦେଇଥାଉ। ମାଆଙ୍କର ଷଷ୍ଠୀରୁ ବେଳେବେଳିନୀ ଆରମ୍ଭ, ଷଷ୍ଠୀଠୁ ଦଶମୀ ଯାଏ। ଯେମିତି ଆମର, ମୁଁ ଆପଣମାନଙ୍କ ୱେବ୍ ଚ୍ୟାନେଲ ମାଧ୍ୟମରେ କହିଦିଏ, ଆମର ପୂଜକ ଦୀର୍ଘ 45 ବର୍ଷ ହେଲାଣି, ଆମର ସେଇ ପୂଜକ ତାଙ୍କର ଜେଜ କରୁଥିଲେ, ଏବେ ନାତି କଲେଣି। ସେଇ କାରିଗର ତାଙ୍କର ଜେଜ କରୁଥିଲେ, ତାଙ୍କ ନାତି କଲେଣି ମୂର୍ତ୍ତି। ଆମେ ଆଉ ବାହାରକୁ ଯାଇନୁ, ସେଇ ପରମ୍ପରା ନେଇ ଚାଲିଛୁ। ଓଡ଼ିଶାର ରୀତିନୀତି ସଂସ୍କୃତିର ପରମ୍ପରାରେ ବାଦ୍ୟଯନ୍ତ୍ର ପାଇଁ ଭସାଣି ସମାରୋହ କରିବୁ। ସବୁ ଓଡ଼ିଶାର ଯେତେ ସବୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ସୁନାମଧନ୍ୟ ସବୁ ବାଜା ଅଛି ଆମର ଗାଁ ଗହଳିରେ, ସେ ବାଜାକୁ ଆଣି ଏଠି ପରିଦର୍ଶନ କରିବୁ। ସରକାରଙ୍କ ଗାଇଡ଼ଲାଇନ୍ ମାନି ଚାଲିବୁ। ପ୍ରଥମ ଦିନ ମୁଁ ଆପଣଙ୍କୁ କହି ରଖିଛି, ଆମର ପଞ୍ଚମୀଠୁ ଭଜନ ଆରମ୍ଭ ହେବ। ଓଡ଼ିଶାର ଖ୍ୟାତନାମା କଳାକାର ମନ୍ମଥ ମିଶ୍ର ହୁଅନ୍ତୁ, ଆମର ଯେତେ ସବୁ ନାଁ କରିଛନ୍ତି, ସେଇଆଙ୍କୁ ପ୍ରତିଦିନ 2-3 ଜଣଙ୍କୁ ଆମେ ଆପଣ ଦେଖିବେ ସୁନାମଧନ କଳାକାର ଏଠି ଭଜନ ପରିବେଷଣ କରିଦେବେ। ଏବଂ ଶହୀଦନଗର ଯେଉଁ ପରମ୍ପରା ଅଛି, 4ଟି ସୁନାମଧନ ଖେଳାଳିକି ଆମେ ଏଠି ସମ୍ମାନିତ କରିବୁ। ପ୍ରତିଦିନ ଆମେ ଯେଉଁ ଓଡ଼ିଶାର ସୁନାମଧନ ଖେଳାଳି ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏଇଟା ତ ଶହୀଦନଗର ଦୁର୍ଗା ପୂଜା ସମିତିର ପରମ୍ପରା। ଆମର ଆଜ୍ଞା ଏଠି ଏଇ ମଣ୍ଡପରେ ମାଆଙ୍କର ଲକ୍ଷ୍ମୀ ପୂଜା ହୁଏ, କାଳୀ ପୂଜା ହୁଏ। ଆମେ ମାଆ ଦୁର୍ଗାଙ୍କର ପୂଜା ବେଳେ ଭଜନ କରୁ, ମାଆ ଲକ୍ଷ୍ମୀଙ୍କ ପୂଜା ବେଳେ ପ୍ରବଚନ ଦେଉ କରୁ, ଏବଂ କାଳୀ ପୂଜାରେ 10 ଦିନ ବ୍ୟାପୀ ଆମେ ମେଲୋଡ଼ି କାର୍ଯ୍ୟକ୍ରମ କରୁ।